ମାତା ପାର୍ବତୀ କାହିଁକି ନିଜ ଗର୍ଭରୁ ସନ୍ତାନ ଜନ୍ମ କରିପାରିନଥିଲେ? ଭିଡ଼ିଓଟି ଦେଖିବା ଆଗରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆମେମାନେ ଜାଣିଛନ୍ତି କି ମାତା ପାର୍ବତୀଙ୍କର 3ଟି ସନ୍ତାନ ଥିଲେ, କିନ୍ତୁ ମାତା ପାର୍ବତୀ କୌଣସି ସନ୍ତାନକୁ ନିଜ ଗର୍ଭରୁ ଜନ୍ମ କରିନଥିଲେ। କାରଣ ଯେତେବେଳେ ମାତା ପାର୍ବତୀଙ୍କର ବିବାହ ହୋଇନଥିଲା, ସେହି ସମୟରେ ମହାଦେବ ଶିବ ତପସ୍ୟାରେ ଲୀନ ଥିଲେ। ମାତା ପାର୍ବତୀ ମହାଦେବ ଶିବଙ୍କୁ ତପସ୍ୟାରୁ ଉଠାଇବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ମହାଦେବ ଶିବ ସେ ତପସ୍ୟାରେ ଉଠିନଥିଲେ। ଏହାପରେ କାମଦେବ ଆସିକି ମାତା ପାର୍ବତୀଙ୍କୁ କହିଥିଲେ ଯେ, ହେ ମାତା, ଆପଣ ଷୋଳ ସିଙ୍ଗାର ହୋଇ ମହାଦେବଙ୍କ ପାଖକୁ ଯାଆନ୍ତୁ, ମୁଁ ପ୍ରେମ ଆଉ ସୌନ୍ଦର୍ଯ୍ୟର ବାଣ ଚଳାଇବି, ଯାହାଫଳରେ ମହାଦେବ ତପସ୍ୟାରୁ ଉଠିଯିବେ। କାମଦେବଙ୍କ କହିବା ଅନୁସାରେ ମାତା ପାର୍ବତୀ ସେୟା କରିଥିଲେ। କିନ୍ତୁ ଯେତେବେଳେ କାମଦେବ ବାଣ ଚଳାଇଥିଲେ, ସେହି ସମୟରେ ମହାଦେବ ଶିବଙ୍କର ତୃତୀୟ ନୟନ ଖୋଲିଯାଇଥିଲା, ଯାହାଫଳରେ କାମଦେବ ଜାଳି ପୋଡ଼ି ଭସ୍ମ ହୋଇଯାଇଥିଲେ।